ନାଇଁ ପ୍ରଥମ କଥା ଆପଣ ଦେଖନ୍ତୁ ରେଳବାଇ ପ୍ରୋଜେକ୍ଟ କଥା ଯଦି ଆପଣ କହିବେ ତ ନିଶ୍ଚିନ୍ତ ଭାବରେ ଏହା ଓଡ଼ିଶା ପାଇଁ ଗୋଟେ ଯେଉଁ ପୂର୍ବ ଭାରତର ବିକାଶ କଥା ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁଟା କହିଛନ୍ତି ତାହାର ହେଉଛି ନମୁନା ପନ୍ଦର ହଜାର କୋଟି ଟଙ୍କା ଯେଉଁଟାକୁ ଗଠନ ଦେଇଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରେ ଯେହେତୁ ଏ ପ୍ରୋଜେକ୍ଟ ଅଛି ଏବଂ ସୁଜିତ କୁମାର ଯେ ରାଜ୍ୟସଭା ସାଂସଦ ଅଛନ୍ତି ବିଜୁ ଜନତା ଦଳ ସେ ନବରଙ୍ଗପୁରକୁ ବିଲଙ୍ଗ୍ କରୁଛନ୍ତି ସ୍ୱାଭାବିକ ଭାବରେ ତାଙ୍କ ଜିଲ୍ଲାରେ ଯେହେତୁ ଗୋଟିଏ କାର୍ଯ୍ୟକ୍ରମ ହେଉଛି ତେଣୁ ସେ ନିଶ୍ଚିନ୍ତ ଭାବରେ ସେ ତାକୁ ସ୍ୱାଗତ କରିଛନ୍ତି ସ୍ୱାଗତ କରିବେ ଏକ୍ସ ମାଧ୍ୟମରେ ସ୍ୱାଗତ କରିଛନ୍ତି ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା ତେଣୁ ସ୍ୱାଗତ କରିବା ସ୍ୱାଭାବିକ କିନ୍ତୁ ବିଜୁ ଜନତା ଦଳ ତାକୁ ସବୁ କଥାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଡବଲ୍ ଇଞ୍ଜିନ୍ ସରକାରର ନେତୃତ୍ୱରେ କେନ୍ଦ୍ର ଏବଂ ରାଜ୍ୟରେ ଯାହା ଯାହା କାର୍ଯ୍ୟକ୍ରମ ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ବିରୋଧ କରିବା ଏ ବିଜୁ ଜନତା ଦଳ ତାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛି ଯଦି ଆପଣମାନେ କିଛି ଦିନ ଧରିକି ଦେଖୁଥିବେ ସବୁ କଥାକୁ ବିରୋଧ କରିବା ପାଇଁ ଗୋଟେ ପ୍ରକ୍ରିୟା ତା ସେମାନେ ଆରମ୍ଭ କରିଛନ୍ତି କିନ୍ତୁ ଏଇ ପ୍ରକ୍ରିୟା ମାଧ୍ୟମରେ ଯେ ବିଜୁ ଜନତା ଦଳ ମୁହାଁ ଯେଉଁମାନେ ହେଉଛନ୍ତି যে ভারতীয় জনতা পার্টির বিকাশমূলক কাৰ্যক্ৰম প্ৰকৃষ্ট হ'ব যশস্বী প্ৰধানমন্ত্ৰী নৰেন্দ্ৰ মোদীকৰ ভাৰতবৰ্ষৰ বহি ওড়িশাৰ বাশপাই যি প্ৰক্ৰিয়া আৰম্ভ কৰি পূৰ্ব ভাৰতৰ বিকাশপৰাই যি প্ৰক্ৰিয়া আৰম্ভ কৰি তাক দেখি যি মানে বিভিন্ন ৰাজনৈতিক দলৰে অহা যি মানে যি বিজেপি মুহ হওক তুমি চাহিলে বিজুজনতা দল অটকেই পাৰিব নাহ কাই লোকৰ বিকাশ দৰকাৰ তুণু বু যে উপলব্ধি কৰো যোৰণ লোক বু দেখুন পাখু দেখিব নিশ্চিতভাৱে বিকাশ প্ৰত্যোকৰ মনোভাৱ ৰবিব তাহি প্ৰতিফলিত হ'ল তাহাৰতীয় জনতা প্ৰ ପାଇଁ ଯେଉଁ ବିଭିନ୍ନ ରାଜନୈତିକ ଦଳରେ ବିଜୁ ଜନତା ଦଳ କୁହନ୍ତୁ ବା ଅନ୍ୟାନ୍ୟ ରାଜନୈତିକ ଦଳରେ ଯେଉଁମାନେ ଅଛନ୍ତି ସେମାନେ ଆକୃଷ୍ଟ ହେଉଛନ୍ତି ହେବା ସ୍ୱାଭାବିକ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି କଥାଟା ହେଉଛି ମୁଁ ଯେତେବେଳେ ନିର୍ବାଚନ ପରେ ଯେତେବେଳେ ମୋତେ ଗଣମାଧ୍ୟମର ଆପଣମାନଙ୍କର ପଚାରିଥିଲେ ଯଦି ଆପଣ କହିବେ ବିଜୁ ଜନତା ଦଳ ହାରିବା ପାଇଁ କ'ଣ ଦାୟୀ ମୁଁ ସେତେବେଳେ ଗୋଟିଏ କଥା କହିଥିଲି ଆପଣଙ୍କର ଯେ ଗୋଟେ ରାଜନୈତିକ ନେତୃତ୍ୱ କେହି ସେ ଦଳକୁ ପରିଚାଳନା କରୁନାହାନ୍ତି ରାଜନୈତିକ ନେତୃତ୍ୱମାନେ ନିର୍ବାଚନର ପରିଚାଳନା କରୁପାରୁ କରୁନଥିଲେ ଏବଂ ଆଜିର ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତିଙ୍କର ଯେଉଁ ଆକ୍ଟିଭନେସ୍ଟା ସୋ ହେଉଛି ଯଦି ସେଦିନ ସେ ଆକ୍ଟିଭନେସ୍ଟା ସୋ ଥାନ୍ତା ତାହେଲେ ହୁଏତ ଲୋକଙ୍କ ମନ ଭିତରେ ଭାବନା ଅଲଗା କ'ଣ ଥାନ୍ତା ତେଣୁ ଯେହେତୁ ଅଣରାଜନୈତିକ ଲୋକ ପ୍ରଶାସନିକ ଅଧିକାରୀମାନେ ଯେହେତୁ ଦଳକୁ ପରିଚାଳନା କଲେ ନିର୍ବାଚନ ପରିଚାଳନା କଲେ ତେଣୁ ଅଣନିଶ୍ୱାସୀ ହେବା ସ୍ୱାଭାବିକ